ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ସମସ୍ତେ ମେଚ ତରକାରୀ ଜଳକ ମାଛ ଝୋଳ ତା ସାଙ୍ଗମାନେ ଗରମ ଗରମ ଭାତ ତା ସାଙ୍ଗମାନେ ଖାଇକି ଦେଖିବା ଭାତ ସାଙ୍ଗରେ ଆମର ପେଟ ଭଜା ହେଇଛି ସାଙ୍ଗମାନେ ଆଳ ହେଇଗଲା କେତେବେଳେ ପାଟିରେ ବାଜ ସାଙ୍ଗମାନେ ତାପରେ ମେଚ କେମିତି ଟେଷ୍ଟ ଜଣା ପଡିବ ଦେଖନ୍ତ ପୁରା ନାଲିଆ ନାଲିଆ ହଳଦିଆ କିଶଟା ମାଛଟା ତମେ ଜାଣିଛ ପାଟିରେ ଜୀବନ ଥିଲା ହେଲା ଏକ ନମ୍ବର ଟା ସାଙ୍ଗମାନେ ପୁରା ବୋବାଲ ଟା ସେଇଠି ବଢିଆ ରାନ୍ଧା ହେଇଛି ପୁରା ମସଲା ଦେଇକି ପୁରା ମାନେ ପୁରା ଫିକ୍ସ ହେଇଛି ମାଛ ପୁରା ମିଶି ଯେମିତି ଟେଷ୍ଟ ଲାଗେ ପାଖକୁ ଖାଇ ଚାଲିଛି ଦେଖନ୍ତୁ